ଆଇ କ'ଣ ହବ ତାଙ୍କର? ନବୀନ ପଟ୍ଟନାୟକ ଯଦି ଟିକିଏ ନାକ ମୁଣ୍ଡ ରୁବେ ଘର ରେଡ୍ ହେଇଯିବ, ସାଥେ ସାଥେ ଏଇଠୁ ଝାଡ଼ପଡ଼ା ନବୀନ ପଟ୍ଟନାୟକ ଘରକୁ ଯିବ ରେଡ୍ ସାଥେ ସାଥେ। ନରେନ୍ଦ୍ର ମୋଦୀ କାହାର ନୁହଁ, ଏଇଟା ହେଉଛି ପୁରା ତମ୍ପ। ଇଏ ନାଗ ନୁହଁ, ନାଗ ଟିକେ ହେଲେ ଖେଳିକିନି ମାରିବ, ଇଏ ଫାଟ କିନି ମାରିବ। ଟିକିଏ ଯଦି ନବୀନ ପଟ୍ଟନାୟକ ଖସଡ଼ା ଦେବ ସେଇ ନାକୁ, ତା ଘର ରେଡ୍ ହବ, ସାଥେ ଜେଲକୁ ଯିବ। ସିଏ ଖାଲି ଆସିନଥିଲେ କି ୟା ପୂର୍ବରୁ ୱେଷ୍ଟବେଙ୍ଗଲ ମମତା ବାନାର୍ଜୀ ଖାଇଲେ ପିଇଲେ ପଖାଳ ଖାଇଲେ ଭାଇ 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 ଗଲେ ଶୋଇ, ଇଏ ସେମିତି ଭାଇ ଭାଇ ଗଲେଣି ଶୋଇ। ଇଏ ଖାଲି ଦେଖା କରିବେ ନା, ଇଏ ନବୀନ ମୋଦିକି ଛାଡ଼ିବନି, ମୋଦି ତାକୁ ଛାଡ଼ିବନି। ଏ ଆଜି ଯିବେ, ଆଜି ଯିବେ, ତାଙ୍କର ଅନିଷ୍ଟ ସମ୍ପର୍କ। ହଁ, ସେ କେତେ କାହାକୁ ଦେଖା କରିକି ସେଇଠି ଖାଲି ତେଲ ମାରିବେ ନା, ଫଟୋ ଖାଲି ମାରିବେ। ଆଙ୍କୁ ଦେଖା କଲୁ ଏତେ କୋଟି ଆଣିଲୁ, ଆଙ୍କୁ ଦେଖା କଲୁ 20 ଇଣ୍ଡଷ୍ଟ୍ରି ଆଣିଲୁ, ଆଙ୍କୁ ଦେଖା କଲୁ 2,00,000 କୋଟି ଟଙ୍କାର ଆଣିଲୁ ଭଳିଆ ଗୋଟେ କ'ଣ ଏପର୍ଯ୍ୟନ୍ତ ମାନେ ଯାହାକୁ କୁହାଯାଏ କମାର ଶାଳ ଏପର୍ଯ୍ୟନ୍ତ ଦେଖା ନାହିଁ। କଥା ଉଠୁଛି ଯେ ଯେତେବେଳେ ହଁ ସବୁ ପୁରା ବନ୍ଦ, ଖାଲି ବର କଳ 9 ଚିନିକଳ ବନ୍ଦ, 23 ସୂତାକଳ ବନ୍ଦ। ନୀତି ଶାସ୍ତ୍ର